ଲା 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 ଲା। କଣ କି ତୋର ମୁହଁ ତ କଳା ଘଟା ବଢିଯାଇଛି, ଯେମିତି ଲାଗୁଛି କିଏ ବହେ ସେକିଛି ତୋତେ। କଣ କି କହ? କିଛି ହେଇନି। ଆରେ କହୁନୁ, ଯଦି ସମାଧାନ ହେଇପାରିବ କି ମୁଁ ତ ତୋତେ କିଛି ହେଲ୍ପ କରିପାରିବି ତ କରିବି ନା। କଣ ହେଇଛି କହ। ଫରେଷ୍ଟ ପାର୍କରେ ଭଉଣୀ ସହିତ ବୁଲୁଥିଲି, ପ୍ରତୀକ ଦେଖିକି ବହୁତ ମାଇଲା। ଉଫ୍, ଶଳା ନାକ ଦଣ୍ଡି ବି ଛାଡ଼ି, ନାକ ଦଣ୍ଡି ମାରି ପଡ଼ିଲା। ଭଉଣୀ ସହିତ ବୁଲୁଥିଲୁ ତ ପ୍ରତୀକ ତୋତେ କଣ ପାଇଁ ବାଡେଇଲା? ଏଇଟା କିଛି ହଜମ ହଉନି। ସତ କଥା କଣ ହେଇଛି ସେଟା କ୍ଲିୟର କରି କହ। ପ୍ରତୀକ ଭଉଣୀ ସହିତ ହିଁ ବୁଲୁଥିଲି। ଠିକ ହେଇଛି, ବହୁତ ବଢିଆ ହେଇଛି। ତୁ ସାର୍ କେତେ ଭଲ ପାଇବୁ ରେ। ସେପଟେ ରିୟା, ସେପଟେ ପ୍ରିୟା, ସେପଟେ ଜସ୍ମିନ, ଏବେ ଆକୁ ଯୋଉ ପଠେଇଥିଲା ଆନା କଣ? ସ୍ୱାତି। ସ୍ୱାତି ଭାଇ, ସ୍ୱାତି, ସ୍ୱାତି ଭାଇ ତତେ ଏକୁଟିଆ ବାଡେଇବା ଦରକାର ନଥିଲା। ଜସ୍ମିନ, ପ୍ରିୟା ଆଉ ରିୟା ଏମାନଙ୍କୁ ଭାଇ ବି ତତେ ବାଡେଇବା ଦରକାର। ବାଡେଇଲେ ସରିଲେ ତୁ ସୁଧୁରିବୁ, ତୁ ସେମିତି ସୁଧୁରିବୁ। ଏପଟେ ପିଲାକୁ ଗୋଟେ ମିଳୁନି, ତୁ ଚାରି ଛଅଟା ଧରି ବୁଲିବୁ। ଧର୍ମ ସହିବନି ରେ, ଧର୍ମ ସହିବନି। ଆଉ ଧର୍ମ କଥା କାହାକୁ କହୁଛି? ତତେ କହୁଛି। ଭାଡ଼ ମେ ଯାତେ ବାଟ୍। ଏ ମୋ କଥା ଟିକେ ଶୁଣ। ଓଇ ଓଇ ଓଇ, ଆ ଶୁଣ ଓଇ। ଇଏ ବି ପଳେଇଲା। ଆଃ, ଶଳା ଏଟାକୁ ମଲମ କିଏ ମାରିବ? ଆଃ।